ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଦ୍ୱିତୀୟ ଲହର ସାରା ଦେଶର ସ୍ଥିତିକୁ ଏକଦମ ଖରାପ କରି ରଖିଛି, ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ସେମିତି ଏକ ତଥ୍ୟ ଦେଇଛି କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ବା CSIR। ଏକ ତଥ୍ୟରୁ ଜଣାପଡ଼ିଛି ଯେ ଏମିତି କିଛି ବ୍ଲଡ଼ ଗ୍ରୁପ୍ ଅଛି ଯେଉଁମାନଙ୍କଠାରେ କରୋନା ସଂକ୍ରମଣ ହେବାର ଆଶଙ୍କା ଅଧିକ ଥାଏ। ରକ୍ତରେ ଆମର ଚାରିଟା ଗ୍ରୁପ୍ ମୁଖ୍ୟତଃ ଥାଏ, AB, AB, O, O। ତେବେ କିଛି ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କୁ କରୋନା ହେବାର ଅଧିକ ଆଶଙ୍କା ରହିଛି, ଏବଂ କିଛି ବ୍ଲଡ଼ ଗ୍ରୁପ୍କୁ କମ୍ ରହିଛି ବୋଲି ନିଜ ରିପୋର୍ଟରେ ଅନୁମାନ କରିଛି କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ। ସେ କହିଛି ଯେ ସେ ଦାବି କରିଛି ଯେ ଅନ୍ୟ ବ୍ଲଡ଼ ତୁଳନାରେ AB ଓ B ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କୁ ଅନ୍ୟ ଗ୍ରୁପ୍ ଅପେକ୍ଷା କରୋନା ସଂକ୍ରମଣ ଅଧିକ ଆଶଙ୍କା ରହିଛି। ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକଙ୍କୁ କରୋନା ସଂକ୍ରମଣ ରହିଛି ସବୁଠୁ କମ୍ ଆଶଙ୍କା ରହିଛି। ଓ ଗ୍ରୁପ୍ ରକ୍ତ ଥିବା ଲୋକ କରୋନା ସଂକ୍ରମିତ ହେଲେ ବି ସେମାନଙ୍କଠାରେ ହୁଏତ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି କିମ୍ବା ସେମାନେ ଲକ୍ଷଣ ବିହୀନ ରହୁଛନ୍ତି। ତେବେ ଏଭଳି ନନ୍ ପିଓର ରିଭ୍ୟୁ ରିପୋର୍ଟକୁ ନେଇ ବିଶେଷଜ୍ଞ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ହୁଏତ ଜେନେଟିକ୍ ଷ୍ଟ୍ରକ୍ଚର୍ ପାର୍ଥକ୍ୟ ଯୋଗୁଁ ଏଭଳି ହେଉଥାଇପାରେ ବୋଲି କେତେଜଣ କହିଥିଲା ବେଳେ ଆଉ କିଛି ବିଶେଷଜ୍ଞ ବ୍ଲଡ଼ ଗ୍ରୁପ୍ ସହ କରୋନା ପ୍ରତିରୋଧକ ଶକ୍ତିର ସମ୍ପର୍କ ଥିବା ଦାବିକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏହା ସହ ଏହା ଦାବି କରାଯାଇଛି ଯେ ଆମିଷ ଖାଇଲେ କରୋନା ସଂକ୍ରମଣ ଅଧିକ ଆଶଙ୍କା ଓ ନିରାମିଷ ଖାଇଲେ କମ୍ ଆଶଙ୍କା ରହିଛି। ତେବେ ଦେଶର 10,000 ଲୋକଙ୍କ ସେରୋ ସର୍ଭେ ରିପୋର୍ଟରେ ବିଶ୍ଳେଷଣରୁ ଏସବୁ ତଥ୍ୟ ମିଳିଥିଲା ବେଳେ ଏହାକୁ 140 ଜଣ ଡାକ୍ତର ସମୀକ୍ଷା କରିଛନ୍ତି। ତେବେ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ ହେବାର କମ୍ ଆଶଙ୍କା ରହିଛି ବୋଲି ହେଉଥିବା ଚର୍ଚ୍ଚାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛି CSIR। ଆପଣଙ୍କ ମତରେ କ'ଣ ରହିଛି ସେଟା ମୋତେ ଜଣାନାହିଁ। ଯାହା ବି ଆପଣ ଜାଣିଛନ୍ତି କି ଏଇ ଯେଉଁ ତଥ୍ୟ ଅଛି, ଆପଣଙ୍କୁ କିଛି ବି ଡାଉଟ୍ ଯଦି ହେଉଛି କ'ଣ ଏଇ ଗ୍ରୁପ୍ରେ ଲୋକଙ୍କୁ ସତରେ କମ୍ ହେଉଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।